ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶକ୍ରମେ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ପ୍ରକୋଷ୍ଠ ଦ୍ୱାରା ଆସିଥିବା ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଟ୍ରଷ୍ଟର ସଦସ୍ୟମାନେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ କପୁରିଆପଦା ପଞ୍ଚାୟତର ଜଣେ ଅସହାୟ ପରିବାରର ମୁଖ୍ୟଙ୍କୁ ଏକ ଅଜଣା ରୋଗରେ ପୀଡ଼ିତ ଥିଲେ। ଫଳରେ ରୋଜଗାର ହରାଇ ବସିଲେ। ତାଙ୍କ ପରିବାରର ପ୍ରତିପୋଷଣ ପାଇଁ ସେ ବହୁତ ଚିନ୍ତିତ ଥିଲାବେଳେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ରସୁଲପୁର ବ୍ଲକ ଓଡ଼ିଶ ପଞ୍ଚାୟତର ଅଙ୍ଗଇଗଡ଼ା ଗ୍ରାମର ଜଣେ ବୃଦ୍ଧା ଯାଇକି ତାଙ୍କ ପରିବାର କହିଲେ ସେ ଏକା ଆଉ କେହି ନାହାନ୍ତି, ପର ଘରେ ଖାଉଛନ୍ତି। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ସେହି ପଞ୍ଚାୟତର ହାଟସିଂଗାପୁର ଗ୍ରାମର ଜଣେ ଯୁବକଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଥିବା ବେଳେ ତାଙ୍କ ବାପା ମଧ୍ୟ ସେହି କିଡନୀ ରୋଗରେ ପୀଡ଼ିତ ହୋଇ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଭଲମନ୍ଦ ପଚାରି ବୁଝିଥିଲେ।